ନମସ୍କାର। ଆଜି ହେଉଛି ବିରୋଧୀ ଦଳ ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଏହି ଅବସରରେ ଓଡ଼ିଶା ପଲ୍ସ ପକ୍ଷରୁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଦୀର୍ଘ ଏବଂ ନିରାମୟ ଜୀବନର କାମନା କରୁଛୁ। ଯେ କେହି ବି ଏକଥା ସ୍ୱୀକାର କରିବ ଯେ ନିଜର ନେତୃତ୍ୱ ଏବଂ ଲୋକପ୍ରିୟତା ଆଧାରରେ ଲମ୍ବା ସମୟ ଧରି ଓଡ଼ିଶାରେ ଶାସନ କ୍ଷମତାରେ ରହିବାରେ ସଫଳ ହୋଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ ବିଗତ ସାଧାରଣ ନିର୍ବାଚନରେ ତାଙ୍କ ଲୋକପ୍ରିୟତା ଏବଂ ନେତୃତ୍ୱ ଉପରେ ଲାଗିଯାଇଥିଲା ଏକ ପ୍ରଶ୍ନବାଚୀ। ଆଉ ପୁଣି ଥରେ ଏବେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଉ ନେତୃତ୍ୱ ଉଭୟ ବାଜି ଲାଗିଛି ନୂଆପଡ଼ା ଉପନିର୍ବାଚନରେ। ତେବେ ନବୀନଙ୍କର ନେତୃତ୍ୱ ଏବଂ ଲୋକପ୍ରିୟତାକୁ ନୂଆପଡ଼ା ଉପନିର୍ବାଚନରେ କିଏ ବାଜିରେ ଲଗାଇଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ, ଏହା ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ନୂଆପଡ଼ା ଉପନିର୍ବାଚନକୁ ନେଇକି ତିନି ପ୍ରମୁଖ ରାଜନୈତିକ ଦଳ କସରତ ଆରମ୍ଭ କରିଦେଇଥିଲେ ଏବଂ ପ୍ରାର୍ଥୀଙ୍କର ନାଁ ମଧ୍ୟ ଚୂଡ଼ାନ୍ତ କରିଦେଇଥିଲେ। ସବୁଠୁ ଶେଷରେ ବିଜୁ ଜନତା ଦଳ ପକ୍ଷରୁ ଘୋଷଣା କରାଯାଇଥିଲା ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ। ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳର ସୁପ୍ରିମୋ ବା ସଭାପତି ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ଘୋଷଣା କରିଥିଲେ, ସେ ସମୟର ଭିଡ଼ିଓ ଆପଣମାନେ ପ୍ରମୁଖ ଗଣମାଧ୍ୟମରୁ ଦେଖିସାରିଥିବେ। କେବଳ ଟିକେ ମନେ ପକାଇବାକୁ ଚେଷ୍ଟା କରନ୍ତୁ କିଭଳି ଭାବରେ ବିଜେଡ଼ି ସୁପ୍ରିମୋ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ଘୋଷଣା କରିଥିଲେ। ସେହି ସମୟରେ ଯାହା ଆପଣମାନେ ପ୍ରମୁଖ ଗଣମାଧ୍ୟମରେ ଦେଖିଥିଲେ ତାକୁ ଖାଲି ଆଉ ଥରେ ମନେ ପକାନ୍ତୁ, ଆଉ ସେଇ ଫଟୋ ଏବଂ ଭିଡ଼ିଓରୁ ଅନେକ କିଛି ସଂକେତ ଆପଣ ପାଇପାରିବେ। ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ବହୁ ବର୍ଷ ଧରି ନିର୍ବାଚନକୁ ସାମ୍ନା କରିଛନ୍ତି, ନିର୍ବାଚନ ପୂର୍ବରୁ ପ୍ରାର୍ଥୀପତ୍ର ଚୂଡ଼ାନ୍ତ କରିଛନ୍ତି, ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ତି, ସେ ସମୟକୁ ଟିକେ ମନେ ପକାନ୍ତୁ। ଆଉ ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରାଗଲା ତାକୁ ଟିକେ ତୁଳନା କରନ୍ତୁ। ସେଇ ଫଟୋ ଏବଂ ଭିଡ଼ିଓକୁ ଦେଖିଲା ପରେ ଯଥେଷ୍ଟ କିଛି ଆପଣ ବୁଝିସାରିଥିବେ ଯେ ନୂଆପଡ଼ା ଉପନିର୍ବାଚନ ପାଇଁ ନବୀନ ପଟ୍ଟନାୟକ କିଭଳି ଭାବରେ ପ୍ରାର୍ଥୀ ଚୂଡ଼ାନ୍ତ କରିଛନ୍ତି ଏବଂ ତାଙ୍କ ନାଁ ଘୋଷଣା କରିଛନ୍ତି। ସେ ସମୟର ଦୃଶ୍ୟ ସବୁକିଛି ବୟାନ କରିଦେଉଛି ଏବଂ ପୂର୍ବ ସମୟଠାରୁ ବା ପୂର୍ବ ନିର୍ବାଚନ ଗୁଡ଼ିକ ସମୟରେ ଯେତେବେଳେ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହୁଏ ଏବଂ ତାଙ୍କ ନାଁ ଘୋଷଣା କରନ୍ତି ନବୀନ ପଟ୍ଟନାୟକ, ତାଠାରୁ ଗତକାଲିର ଦୃଶ୍ୟ କିଭଳି ଭାବରେ ଭିନ୍ନ ଥିଲା ୟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଟିକେ ନଜର ପକାଇବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନୂଆପଡ଼ା ଗସ୍ତ ଉପରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ପ୍ରଥମ ଗସ୍ତ କରିଛନ୍ତି ପ୍ରାର୍ଥୀପତ୍ର ଘୋଷଣା ପରେ, ବିଜୁ ଜନତା ଦଳ ଏବଂ କଂଗ୍ରେସରୁ ଏକାଧିକ ତୃଣମୂଳ ସ୍ତରର କର୍ମୀ ଏବଂ ନେତା ଏମାନେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ନୂଆପଡ଼ାବାସୀଙ୍କୁ ସମ୍ବୋଧିତ କରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତା ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ କେଉଁଟା ତାହା ଟିକେ ଆପଣ ଶୁଣନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ନା ତିନି ମୁଖ୍ୟ ଦଳର ପ୍ରାର୍ଥୀମାନଙ୍କୁ ଆପଣମାନେ ଜାଣିସାରିଲେଣି, କିଏ ପ୍ରାର୍ଥୀ ହେଇଛନ୍ତି, କିଏ କାହାର ପ୍ରାର୍ଥୀ ହେଇଛନ୍ତି ଏବଂ ଏ ନିର୍ବାଚନ ଏବେ ମୋତେ ଲାଗୁଛି ଯେ ଗୋଟିଏ ଏକପାଖିଆ ନିର୍ବାଚନ ହେବା ପାଇଁ ଯାଉଛି। ଆମର ଲଢ଼େଇ ହେବ କଂଗ୍ରେସ ସହିତ, ଆଉ ବିଜୁ ଜନତା ଦଳ ସହିତ ଲଢ଼େଇ ହେବ ଏ ପ୍ରକାରର ମୁଁ ଜାଣିପାରୁନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏ ବକ୍ତବ୍ୟଟିକୁ ଯଦି ଭଲ ଭାବେ ଆମେ ଟିକେ ଅନୁଶୀଳନ କରିବାକୁ ଚେଷ୍ଟା କରିବା, କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଏଇ ଯେଉଁ ଉପନିର୍ବାଚନରେ ଲଢ଼େଇଟି ହେବ, ଏ ଲଢ଼େଇ କାହା କାହା ଭିତରେ ହେବ? ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଭିତରେ। ଅର୍ଥାତ୍ ପ୍ରଥମ ଦୁଇଟି ସ୍ଥାନ ପକ୍କା ହୋଇଗଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା ତାଙ୍କ ଅଭିଭାଷଣରେ କହିଲେ, ନୂଆପଡ଼ାବାସୀଙ୍କୁ ଯେଉଁଭଳି ଭାବରେ ସେ ସମ୍ବୋଧିତ କଲେ, ଗୋଟିଏ କଥା ସ୍ପଷ୍ଟ କରିଦେଲେ ଯେ ଲଢ଼େଇ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ହେବାକୁ ଯାଉଛି। ଅର୍ଥାତ୍ ଏଇ ଉପନିର୍ବାଚନରେ ଯେଉଁ ପ୍ରକାର ଆଶା କରାଯାଉଥିଲା ଯେ ଗୋଟେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି, ତାକୁ ଅସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଲଢ଼େଇ ହେବ ବିଜେପି ଆଉ କଂଗ୍ରେସ ଭିତରେ। ଅର୍ଥାତ୍ ପ୍ରଥମ ଦୁଇଟି ସ୍ଥାନରେ ବିଜୁ ଜନତା ଦଳ ରହିବ ନାହିଁ। ତାହେଲେ ବିଜୁ ଜନତା ଦଳର ସ୍ଥାନ କ'ଣ ହେଇପାରେ? 3 ନମ୍ବର କି ନୁହେଁ? ଏକଥା ମୁଁ କହୁନାହିଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଭିଭାଷଣରୁ ଏକଥା ସୂଚିତ ହେଉଛି ଯେ ଉପନିର୍ବାଚନରେ ଲଢ଼େଇ ବିଜେପି ଆଉ କଂଗ୍ରେସ ଭିତରେ ହେବାକୁ ଯାଉଛି। ଏକଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବୁଝି ସାରିଛନ୍ତି, ନହେଲେ ସେ କଥା କହିନଥାନ୍ତେ। ଏବଂ ଯଦି ପ୍ରଥମ ଦୁଇଟି ସ୍ଥାନ ବିଜେପି ଏବଂ କଂଗ୍ରେସ ଅକ୍ତିଆର କରୁଛନ୍ତି, ତାହେଲେ ସ୍ୱାଭାବିକ ଭାବରେ ତୃତୀୟ ସ୍ଥାନ ବିଜୁ ଜନତା ଦଳକୁ ମିଳିପାରେ। ଏତିକି ତ ଗୋଟିଏ ସ୍ପଷ୍ଟ ବାର୍ତ୍ତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସଭାରୁ ମିଳିଲା ନା ନାହିଁ? ଆଉ ଏଇ ଯେଉଁ ଦମ୍ଭୋକ୍ତି ବା ଦୃଢ଼ୋକ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଦିନରୁ ଦେଖେଇଛନ୍ତି, ତାଙ୍କ ପାଖରେ ଯଦି ସେଭଳି କିଛି ପକ୍କା ଖବର ନଥିବ, ଲୋକଙ୍କର ମୁଡ୍ ବା ମିଜାଜ କ'ଣ ଅଛି ତାକୁ ଯଦି ସିଏ ବୁଝି ନଥିବେ, ତାହେଲେ କ'ଣ ସେ ଏକଥା କହିଥାନ୍ତେ କି? ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସ୍ଥିର ନିଶ୍ଚିତ ଅଛନ୍ତି ଏ ଲଢ଼େଇରେ ସେମାନେ ଆଗରେ ଅଛନ୍ତି ବୋଲି। ଏବେ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ ବିଜେପି ନେତୃତ୍ୱ କାହିଁକି ସ୍ଥିର ନିଶ୍ଚିତ ହୋଇଯାଇଛନ୍ତି ଯେ ଏ ଲଢ଼େଇରେ ସେମାନେ ଏପର୍ଯ୍ୟନ୍ତ ଆଗରେ ଅଛନ୍ତି ଏବଂ ଆଗରେ ରହିବେ ବୋଲି। ତାହା ସ୍ପଷ୍ଟ ଭାବରେ ସୂଚିତ ହେଉଛି ବିଜୁ ଜନତା ଦଳର ପ୍ରାର୍ଥୀ ଚୟନରୁ। ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ପ୍ରାର୍ଥୀ ଚୟନ କଲା, ଯେଉଁଭଳି ଭାବରେ ଦଳର ସୁପ୍ରିମୋ ପ୍ରାର୍ଥୀଙ୍କର ନାଁ ଘୋଷଣା କଲେ ଏବଂ ନାଁ ଘୋଷଣା କରିବାର ଯେଉଁ ପରିବେଶଟି ଦେଖିବାକୁ ମିଳିଲା, ଏଇଥିରୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଗୋଟିଏ ସ୍ପଷ୍ଟ ସଂକେତ ପାଇଥିବେ ନା ନାହିଁ? ଆଉ ୟାରି ଆଧାରରେ ହିଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମନ ବନେଇଛନ୍ତି ଯେ ଏ ଲଢ଼େଇରେ ସେମାନେ ଆଗରେ ରହିବେ ହିଁ ରହିବେ। ଏଇ ଚିତ୍ରଟି ଯଦି ଭାରତୀୟ ଜନତା ପାର୍ଟି ଜାଣିପାରିଲା ବା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବୁଝିପାରିଲେ, ତାହେଲେ ଏ ଚିତ୍ରଟି ସମ୍ଭବ ହେଲା କିପରି? ଏଭଳି ପରିସ୍ଥିତିଟିଏ କାହିଁକି ହେଲା? କାହିଁକି ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଭାବେ ଚୟନ କଲା ଏବଂ ଚୟନ କରିବା ପଛରେ କାହାର ପ୍ରମୁଖ ଭୂମିକା ରହିଲା? ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଯାହା ଦଳର ଆଭ୍ୟନ୍ତରୀଣ ସୂତ୍ରରୁ ଜାଣିବାକୁ ମିଳିଛି ଏବଂ ବିଶେଷ କରିକି ନୂଆପଡ଼ାର ବିଜୁ ଜନତା ଦଳର କିଛି ନେତାଙ୍କ ସହିତ ମୁଁ ଆଲୋଚନା କଲାବେଳେ ସେମାନେ ଯାହା କିଛି ସୂଚିତ କରିବାକୁ ଚେଷ୍ଟା କରିଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ସେ କଥା? ବିଜେଡି ପକ୍ଷରୁ କିଛି ବରିଷ୍ଠ ନେତାଙ୍କୁ ପଠାଯାଇଥିଲା ନୂଆପଡ଼ା, ପ୍ରାର୍ଥୀ କିଏ କିଏ ହେବେ, ସମ୍ଭାବ୍ୟ ପ୍ରାର୍ଥୀ କେଉଁମାନେ ହେଇପାରନ୍ତି ଏ ବାବଦରେ ସମସ୍ତ ତଥ୍ୟ ଦାଖଲ କରିବା ପାଇଁ। ଏବଂ କିଛି ବରିଷ୍ଠ ନେତା ଯାଇଥିଲେ, ସେମାନେ କେଉଁମାନେ ସମ୍ଭାବ୍ୟ ପ୍ରାର୍ଥୀ ହେଇପାରନ୍ତି ସେମାନଙ୍କର ତାଲିକା ମଧ୍ୟ ନେଇକି ଆସିଥିଲେ। ନୂଆପଡ଼ାର ବିଜୁ ଜନତା ଦଳର ଅନେକ ନେତା ଏବଂ କର୍ମୀଙ୍କ ସହିତ ଆଲୋଚନା ବି କରିଥିଲେ। କିନ୍ତୁ ସବୁଠୁ ବଡ଼ ବ୍ୟତିକ୍ରମଟି ଦେଖିବାକୁ ମିଳିଲା ଯେ ଯେଉଁମାନଙ୍କ ନାଁ ତାଲିକାରେ ଥିଲା, ଯେଉଁମାନେ ସମ୍ଭାବ୍ୟ ପ୍ରାର୍ଥୀ ହେବା କଥା ବିଶ୍ୱାସ କରାଯାଉଥିଲା, ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଉ ବୋଲି ବରିଷ୍ଠ ନେତାମାନେ ଚାହୁଁଥିଲେ, ସେମାନଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ପ୍ରାର୍ଥୀ କଲେ ନାହିଁ। ତାହେଲେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ପଛରେ କାହାର ପ୍ରମୁଖ ଭୂମିକା ରହିଥିବ ଭାବନ୍ତୁ ତ। ଯାହା ଶୁଣିବାକୁ ମିଳୁଛି ଯଦି ସତ ହେଇଥାଏ, ତାହେଲେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ପଛରେ ଦୁଇ ଜଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଣେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ବା ବବି ଦାସ, ଯିଏ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରିବା ପାଇଁ ଜିଦ୍ ଧରିଥିଲେ ବୋଲି ଶୁଣିବାକୁ ମିଳୁଛି, ଏବଂ ଅନ୍ୟ ଜଣେ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ସ୍ନେହାଙ୍ଗିନୀଙ୍କ ପ୍ରାର୍ଥୀତ୍ୱ ଉପରେ ମୋହର ମାରିଛନ୍ତି। ଯଦି ଏକଥା ସତ ହେଇଥାଏ, ତାହେଲେ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବୋଲି ବିଶ୍ୱାସ କରାଯାଇପାରେ। ଏପରିକି ଯେଉଁ ସମୟରେ ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରାର୍ଥୀତ୍ୱ ବାବଦରେ ନବୀନ ପଟ୍ଟନାୟକ ଘୋଷଣା କରୁଥିଲେ, ନବୀନ ପଟ୍ଟନାୟକଙ୍କର ହାବଭାବ ଏବଂ ସେଠାକାର ଚିତ୍ର ହିଁ ବୟାନ କରୁଛି ଯେ କେଉଁଭଳି ଏକ ପରିସ୍ଥିତିରେ ଆସିକି ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ଘୋଷଣା କରିଛନ୍ତି ଏବଂ ପ୍ରକୃତରେ ଏହି ପ୍ରାର୍ଥୀପତ୍ର ପଛରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଅଛନ୍ତି ନା ନାହିଁ, ଏକଥା ଗତକାଲି ସନ୍ଧ୍ୟାରୁ ହିଁ ଅନେକ ଭାବରେ ସ୍ପଷ୍ଟ ହୋଇସାରିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଭାସ ବି ମିଳିଛି ଏଥିରୁ। ସେ ଆଭାସଟି କ'ଣ? ଯେତେବେଳେ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ଘୋଷଣା କରିଦେଲେ, ତାପରେ କ'ଣ ହେଇଥିବ ଆପଣ ଭାବନ୍ତୁ ଯେ ବରିଷ୍ଠ ନେତାମାନଙ୍କର ପ୍ରସ୍ତାବକୁ ଅଣଦେଖା କରାଗଲା କି ନାହିଁ? ସମ୍ଭାବ୍ୟ ପ୍ରାର୍ଥୀ ଯେଉଁମାନେ ନୂଆପଡ଼ାର ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ ସେମାନଙ୍କୁ ଅଣଦେଖା କରାଗଲା କି ନାହିଁ? ଏବଂ ସର୍ବୋପରି ନୂଆପଡ଼ାବାସୀ ଯାହା ଚାହୁଁଥିଲେ, ଯେଉଁଭଳି ବ୍ୟକ୍ତିଙ୍କୁ ପସନ୍ଦ କରୁଥିଲେ, ସିଏ କ'ଣ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇପାରିଲେ କି? ଅତଏବ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ପରେ ପରେ ନୂଆପଡ଼ାବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ, ନୂଆପଡ଼ା ନେତାଙ୍କୁ ସମ୍ପୂର୍ଣ୍ଣ ଭାବରେ, ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତାଙ୍କୁ ମଧ୍ୟ ଅଣଦେଖା କରିବାର ସବୁଠୁ ବଡ଼ ସଂକେତଟି ମିଳିଲା ନା ନାହିଁ? ଆଉ ଯଦି ଦଳ ଭିତରେ ଯାହା ଆଲୋଚନା କରାଯାଉଛି, ନୂଆପଡ଼ାର ବିଜୁ ଜନତା ଦଳ ନେତାଙ୍କ ଭିତରେ ଯେଉଁ ଆଲୋଚନା ଆଜି ଦିନ ତମାମ ଚାଲିଛି, ଏକଥା ସତ ହେଇଥାଏ, ତାହେଲେ ଭାବନ୍ତୁ ଉପନିର୍ବାଚନର ଫଳାଫଳ କ'ଣ ହେଇପାରେ। ଆଉ ଇଏ ବିଜୁ ଜନତା ଦଳର ଭବିଷ୍ୟତ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଏବଂ ଲୋକପ୍ରିୟତାକୁ ପ୍ରଭାବିତ କରିବାର ସମ୍ଭାବନା ଆପଣମାନେ ଦେଖୁଛନ୍ତି ନା ନାହିଁ? ଏବେ ଯଦି ଆମେ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା ଏ ପରିସ୍ଥିତିକୁ, ଯେ ନବୀନ ବାବୁଙ୍କ ପାଖରେ ବର୍ତ୍ତମାନ ଅଛି କ'ଣ? ଗୋଟିଏ ଅପରାଜୟର ଟ୍ୟାଗ୍ ଲାଗିଥିଲା ବହୁ ବର୍ଷ ଧରିକି ନବୀନ ପଟ୍ଟନାୟକଙ୍କ ସହିତ, ସେ ଟ୍ୟାଗ୍ଟି ହଟିଯାଇଛି ଗତ ସାଧାରଣ ନିର୍ବାଚନ ପରଠାରୁ। ଅର୍ଥାତ୍ କଣ୍ଟାବାଞ୍ଜିରେ ଲକ୍ଷ୍ମଣ ବାଗ ଯେଉଁଭଳି ଭାବରେ ପରାଜିତ କଲେ ନବୀନ ପଟ୍ଟନାୟକଙ୍କୁ, ସେଇଦିନଠାରୁ ନବୀନ ପଟ୍ଟନାୟକଙ୍କର ଅପରାଜୟ ଟ୍ୟାଗ୍ ହଟିଗଲା। 2024 ସାଧାରଣ ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା, ସେତେବେଳେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କମିଯାଇଛି ବୋଲି ପ୍ରମାଣିତ ହେଲା ନା ନାହିଁ? ଯଦି ଅପରାଜୟର ଟ୍ୟାଗ୍ ହଟିଗଲା, ଲୋକପ୍ରିୟତା ଖସିଗଲା, ତାହେଲେ ଏବେ ନବୀନ ପଟ୍ଟନାୟକଙ୍କ ପାଖରେ ଆଉ ବଞ୍ଚିଛି କ'ଣ? ବଞ୍ଚିଛି କେବଳ ନେତୃତ୍ୱ। ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଭାବରେ ସେ ତାଙ୍କ ସ୍ଥାନ ବଜାୟ ରଖିଛନ୍ତି। ଏଇ ନେତୃତ୍ୱ ବ୍ୟତୀତ ଆଉ ନବୀନଙ୍କ ପାଖରେ ଅଛି କ'ଣ? ଆଉ କିଛି ଥିଲା ଭଳି ଆପଣଙ୍କୁ ଲାଗୁଛି କି? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ବିଶ୍ଳେଷଣ କରନ୍ତୁ, ନୂଆପଡ଼ା ଉପନିର୍ବାଚନର ଫଳାଫଳ ବାବଦରେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଲୋକପ୍ରିୟ ଏବଂ ଲମ୍ବା ସମୟ କ୍ଷମତାରେ ଥିବା ରାଜନେତାଙ୍କ ପାଖରେ ଆଜି ଦିନରେ ଆଉ ଅଛି କ'ଣ? ଅପରାଜୟ ଟ୍ୟାଗ୍ ଚାଲିଯାଇଛି, ଲୋକପ୍ରିୟତା ଖସିଯାଇଛି, ଆଉ ବାକି ଅଛି କେବଳ ନେତୃତ୍ୱ, ତାହା ପୁଣି ବିଜୁ ଜନତା ଦଳର। ଆଉ ଯଦି ନୂଆପଡ଼ା ଉପନିର୍ବାଚନର ଫଳାଫଳ କିଛି ଭିନ୍ନ ହୁଏ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯାହା ଚିନ୍ତା କରୁଛନ୍ତି, ଯଦି ସେଭଳି କିଛି ଫଳାଫଳ ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳେ, ବିଜୁ ଜନତା ଦଳ ମଇଦାନରେ ରହିବ ନାହିଁ ବା ଲଢ଼େଇରେ ପ୍ରମୁଖ ଭାଗରେ ନ ରହିପାରେ, ତାହେଲେ ନବୀନ ପଟ୍ଟନାୟକଙ୍କ ହାତରେ କେବଳ ବଞ୍ଚିଥିବା ନେତୃତ୍ୱଟି ଆଉ ସୁରକ୍ଷିତ ରହିପାରିବ କି? ତା ସହିତ ବିଜୁ ଜନତା ଦଳର ଭବିଷ୍ୟତ ଉପରେ ପ୍ରଶ୍ନବାଚୀଟିଏ ଛିଡ଼ା କରିବ ନା ନାହିଁ? ଆଉ ଯେଉଁମାନେ ଏଇ ପ୍ରକାର ଗୋଟିଏ ମାଷ୍ଟର ପ୍ଲାନ୍ ତିଆରି କରିଛନ୍ତି, ନବୀନ ପଟ୍ଟନାୟକଙ୍କ ଠାରୁ ଅପରାଜୟ ଟ୍ୟାଗ୍ ଛଡ଼େଇ ନେଲେ କଣ୍ଟାବାଞ୍ଜିରେ ତାଙ୍କୁ ଠିଆ କରେଇକି, ସରକାର କ୍ଷମତାରୁ ଚାଲିଗଲା ସେଇମାନଙ୍କର ରଣନୀତି ଅନୁସାରେ, ଏବଂ ଏବେ ନବୀନଙ୍କର ନେତୃତ୍ୱ ମଧ୍ୟ ବାଜିରେ ଲାଗିଛି। ଆଉ ସିଏ ଯଦି ଚାଲିଯାଏ, ତାହେଲେ ଯେଉଁମାନେ ଏଇ ପ୍ରକାର ମାଷ୍ଟର ପ୍ଲାନ୍ ତିଆରି କରିଛନ୍ତି ସେମାନଙ୍କର ମହତ୍ ଉଦ୍ଦେଶ୍ୟଟିକୁ ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।